ଆସ ଆମେ ଜାଣିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ ବିଷୟର କିଛି ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା। ପ୍ରଥମରେ ଦେଉଛି କ'ଣ ନା ବୃକ୍ଷ ମାହାତ୍ମ୍ୟ। କବି କିଏ ନା ଜଗନ୍ନାଥ ଦାସ। କବି ଜଗନ୍ନାଥଙ୍କ ତାଙ୍କ କବି ପରିଚୟ ବିଷୟରେ ଟିକେ ପଢ଼ିବା। କବି ଜଗନ୍ନାଥ ଦାସକୁ ଆଉ କେଉଁ ଉପାଧି ମିଳିଥିଲା ନା ଅତି ବଡ଼ି ଜଗନ୍ନାଥ ଦାସ। ସେ ଯେ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାବ୍ଦ ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧରେ ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାଙ୍କର କହିବାକୁ ଗଲେ ଅତି ବଡ଼ି ଜଗନ୍ନାଥ ଦାସ ସେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେ କ'ଣ କରିଥିଲେ ନା ତାଙ୍କର ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ ରହିଛି। ତା ସହିତ କ'ଣ ନା ସଂସ୍କୃତ ଭାଷାରେ ଜଗନ୍ନାଥ ଦାସ ସେ କ'ଣ କରିଥିଲେ ରଚିତ କରିଥିଲେ କ'ଣ ନା ଶ୍ରୀମଦ୍ ଭାଗବତ ଗୀତା। ସେ ହେଉଛି କ'ଣ କରିଥିଲେ ନା ରଚନା କରିଥିଲେ। ଆଉ ଗୋଟେ ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ କ'ଣ ନା ବିଷୟ ବିନ୍ୟାସ କରିଛନ୍ତି। ତା ସହିତ କ'ଣ ଏହିସବୁ ଭାଗବତ ଶ୍ରୀମଦ୍ ଭାଗବତ ଗୀତା ପୁରାଣ ମହାପୁରାଣ ମହାକାବ୍ୟ ଏଗୁଡ଼ା ସବୁ ଘରେ ଘରେ କ'ଣ ଲୋକପ୍ରିୟ ଭାବେ ସୁପରିଚିତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ରହିଛି କ'ଣ ନା ତୁଳାଭିଣା ଅର୍ଥକୋଇଲି ଦାରୁବ୍ରହ୍ମ ଗୀତା ଆଉ ଗୋଟେ ହେଉଛି ମୃଗୃଣୀ ସ୍ତୁତି ହେଲା। ତାହାନେ ଏଇ ଜଗନ୍ନାଥ ଦାସଙ୍କର ଏଇ ବୃକ୍ଷ ମାହାତ୍ମ୍ୟ ବିଷୟଟି କେଉଁଠାରୁ ଆସିଅଛି ନା ଭାଗବତର ଦଶମ ସ୍କନ୍ଧ ଅର୍ଥାତ୍ ଗୋପନୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ବୃକ୍ଷ ମାହାତ୍ମ୍ୟରେ ବିଶେଷ କରି ଶ୍ରୀକୃଷ୍ଣଙ୍କର ମୁଖରେ ବୃକ୍ଷ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନେ ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ କିପରି ବୃକ୍ଷ ବା ଗଛର ଗୋଟେ ମାହାତ୍ମ୍ୟ ବିଷୟରେ ତାଙ୍କୁ କବି ଜଗନ୍ନାଥ ଦାସଙ୍କର ଆମେ ବିଶେଷ କରି କେଉଁଟା ମନେ ରଖିବା ପରୀକ୍ଷା ପାଇଁ ଆମର ଇମ୍ପୋର୍ଟାଣ୍ଟ ନା ଅତି ବଡ଼ି ଜଗନ୍ନାଥ ଦାସ ସେ କେବେ ଜନ୍ମଗ୍ରହଣ କରିଥିଲେ ନା ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଆଉ ଷୋଡ଼ଶ ଶତାବ୍ଦୀ ପ୍ରଥମାର୍ଦ୍ଧ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆକୁ ଟିକେ ମନେ ରଖିବ ପ୍ରଥମେ। ତା ସହିତ ସେ କ'ଣ ରଚନା କରିଥିଲେ ଶ୍ରୀମଦ୍ ଭାଗବତ ଗୀତା ଆଉ ପୁରାଣ ମହାକାବ୍ୟ ଇତ୍ୟାଦି କ'ଣ କରିଥିଲେ ରଚନା କରିଥିଲେ। ତା ସହିତ ସେ ଅଲଗା ବି କ'ଣ କରିଛନ୍ତି ନା କେତେକ କୃତି ମଧ୍ୟ ତାଙ୍କର ରହିଅଛି। ବିଶେଷ କରି ପ୍ରଥମଟା ମନେ ରଖିଲେ କ'ଣ ତାଙ୍କ ଜନ୍ମ ସେ କ'ଣ ଘରେ ଘରେ ତାଙ୍କର କ'ଣ ସୁପରିଚିତ ନା ଶ୍ରୀମଦ୍ ଭାଗବତ ଗୀତା ପୁରାଣ ମହାକାବ୍ୟ ଏଇମାନଙ୍କୁ ଟିକେ ମନେ ରଖିବ। ତାହା ସହିତ ସେ କିଛି କୃତି ଲେଖିଥିଲେ କ'ଣ ନା ଇମ୍ପୋର୍ଟାଣ୍ଟ ହେଉଛି ତୁଳାଭିଣା ଅର୍ଥକୋଇଲି ଦାରୁବ୍ରହ୍ମ ଗୀତା ମୃଗୃଣୀ ସ୍ତୁତି ଇତ୍ୟାଦି। ଏଇ 1 2 3 4 ଏଇ ଚାରିଟାକୁ ଟିକେ ବିଶେଷ କରି ମନେ ରଖିବେ। ତା ସହିତ ବୃକ୍ଷ ମାହାତ୍ମ୍ୟ ବିଷୟଟି କେଉଁଠାରୁ ଆମର ଅଣାଯାଇଛି ହେଲା କେଉଁ ଅଧ୍ୟାୟରୁ ଆସିଅଛି ତାକୁ ଟିକେ ମନେ ରଖିବା। ବିଶେଷ କରି ନା ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପନୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଆଉ ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ଶ୍ରୀକୃଷ୍ଣ ତାଙ୍କ ବାଲ୍ୟସଖାମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ କ'ଣ କହିଛନ୍ତି। ଗୋଟେ ଗଛ ବିଷୟରେ ଗଛ ଆମକୁ କ'ଣ ଦେଉଛି କ'ଣ ନ ଦେଉଛି ଗଛକୁ କିପରି ଆମେ ଗଛ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେଥିପାଇଁ ସେ କ'ଣ କରିଛନ୍ତି ନା ବାଲ୍ୟସଖାମାନଙ୍କୁ ତାଙ୍କୁ କ'ଣ କରିଛନ୍ତି ନା ବୁଝାଇଛନ୍ତି ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରି କହିଛନ୍ତି। ଏତିକି ଇମ୍ପୋର୍ଟାଣ୍ଟ ତୁମେ ମନରେ ରଖିବ ପରୀକ୍ଷା ପାଇଁ। ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀ ସେ କ'ଣ ହେଉଛି ରଚନା କରିଥିଲେ ତା ସହିତ ବୃକ୍ଷ ମାହାତ୍ମ୍ୟ ବିଷୟଟି କେଉଁଠାରୁ ଅଣାଯାଇଛି। ଏତିକି ଆମର ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ।